ଊର୍ଦ୍ଧ୍ୱପାତନ କ'ଣ? ଯେଉଁ ଅବସ୍ଥା ପରିବର୍ତ୍ତନ କଠିନ ତରଳକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୁଏ ଏବଂ ସଂଯୁକ୍ତି ନ ବଦଳାଇ ଗ୍ୟାସୀୟରୁ କଠିନ ଅବସ୍ଥାକୁ ପରିବର୍ତ୍ତନ ହୁଏ, ତାହାକୁ ଊର୍ଦ୍ଧ୍ୱପାତନ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2 ବାଷ୍ପୀଭବନ କହିଲେ କ'ଣ ବୁଝାଏ? ଯେଉଁ ତାପମାତ୍ରାରେ ସ୍ଫୁଟନାଙ୍କଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ପରିଣତ ହୁଏ, ତାହାକୁ ବାଷ୍ପୀଭବନ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3 ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି, ତାପମାତ୍ରାରେ ବୃଦ୍ଧି, ଆର୍ଦ୍ରତାରେ ହ୍ରାସ, ପବନ ବେଗରେ ବୃଦ୍ଧି। କ୍ୱେଶ୍ଚିନ୍ ନମ୍ବର 4 ଆର୍ଦ୍ରତା କହିଲେ କ'ଣ ବୁଝାଏ? ବାୟୁରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 5 ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା? ଖରାଦିନେ ଆମ ଶରୀରରୁ ଅଧିକ ଝାଳ ବୁହେ। ସୂତା ପୋଷାକ ଅତି ଶୀଘ୍ର ଏହି ଝାଳକୁ ଶୋଷଣ କରି ବାଷ୍ପୀଭବନ ପ୍ରକ୍ରିୟାରେ ବାଷ୍ପୀଭୂତ କରିଥାଏ। ତେଣୁ ଖରାଦିନେ ସୂତା ପୋଷାକ ପିନ୍ଧାଯାଏ।